ନମସ୍କାର। ଆଜିର କବିତାର ଶୀର୍ଷକ ହେଲା ସରକାରୀ ଓ ବେସରକାରୀ। ଏହି କବିତା ମାଧ୍ୟମରେ ମୁଁ ରମ୍ୟ ରଞ୍ଜିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାହାମା ଟୋକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ସରକାରୀ ଓ ବେସରକାରୀ। ଆଳୁ ପିଆଜର ଦର ବଢ଼ୁଛି, ଶସ୍ତା ହେଉଛି ସୁନା। ଆଳୁ ପିଆଜର ଦର ବଢ଼ୁଛି, ଶସ୍ତା ହେଉଛି ସୁନା। ବିଏସ୍ଏନ୍ଏଲ୍ ଏବେ କ୍ଷତି ସହୁଛି, ଜିଓ ଉଡ଼ାଉଛି ଏଠି ବାନା। ବିଏସ୍ଏନ୍ଏଲ୍ ଏଠି କ୍ଷତି ସହୁଛି, ଜିଓ ଉଡ଼ାଉଛି ପୁଣି ବାନା। ସରକାରୀ ବସ୍ରେ ଭିଡ଼ ଜମୁଛି, ସରକାରୀ ବସ୍ ଖାଲି। ବେସରକାରୀ ବସ୍ରେ ଭିଡ଼ ଜମୁଛି, ସରକାରୀ ବସ୍ ଖାଲି। ପ୍ରାଇଭେଟ୍ କ୍ଲିନିକକୁ ରୋଗୀ ଧାଉଁଛି, ସରକାରୀ ମେଡ଼ିକାଲ ଭୁଲି, ସରକାରୀ ମେଡ଼ିକାଲ ଭୁଲି। ପେଟ୍ରୋଲ ଦର ଏବେ ବଢ଼ି ଚାଲିଛି, ପେଟ୍ରୋଲ ଦର ଏବେ ବଢ଼ି ଚାଲିଛି, କ୍ଷୀର ଢାଳୁଛି ଚାଷୀ। ପେଟ୍ରୋଲ ଦର ଏବେ ବଢ଼ି ଚାଲିଛି, କ୍ଷୀର ଢାଳୁଛି ଚାଷୀ। ସାର ଦର ଏବେ ଆକାଶ ଛୁଆଁ, ଚାଷୀ ଲଗାଏ ରସି। ସାର ଦର ଏବେ ଆକାଶ ଛୁଆଁ, ଚାଷୀ ଲଗାଏ ରସି। ଦୂରଦର୍ଶନରେ ଦର୍ଶକ ନାହିଁ, ପ୍ରାଇଭେଟ ଚ୍ୟାନେଲରେ ଭିଡ଼। ଦୂରଦର୍ଶନରେ ଦର୍ଶକ ନାହିଁ, ପ୍ରାଇଭେଟ ଚ୍ୟାନେଲରେ ଭିଡ଼। ଧନୀ ଆହୁରି ଧନୀ ହୁଏ ଏଠି, ଗରିବ ପେଟରେ ମାଡ଼। ଧନୀ ଆହୁରି ଧନୀ ହୁଏ ଏଠି, ଗରିବ ପେଟରେ ମାଡ଼। ଧନ୍ୟବାଦ। ଏହି କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ ଥର ଯଦି ମୋର ରାହାମା ଟୋକା ଚ୍ୟାନେଲଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।